ନମସ୍ତେ ଶୁଭ ସନ୍ଧ୍ୟା। ତ OAVS ଗଞ୍ଜାମର ଯେଉଁ ସାଂସ୍କ୍ରିଟ ପୋଷ୍ଟ ବାହାରିଥିଲା 14ଟା, ତ ସେଥିପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ ତ ସେମାନଙ୍କର ଯେଉଁ ନୋଟିଫିକେସନ ତା କାଲି ଆସିଯାଇଛି। ତ ସେଠି କିଛି ଜିନିଷ ମେନସନ୍ ହେଇଛି, ବହୁତ ଜଣ ସେଇ ଲିଷ୍ଟ ପାଇନାହାନ୍ତି, ତ କିଛି ଡିଟେଲ୍ସ ରହିଛି, ସେଗୁଡ଼ିକୁ ଡିସ୍କସନ୍ କରିବା ପାଇଁ ଭିଡ଼ିଓ ହେଉଛି। ତ ଆପଣମାନଙ୍କ ଯେଉଁ ପର ମନ୍ଥ ରହିବ, ଅର୍ଥାତ ପ୍ରତି ମାସିକ ଆପଣମାନଙ୍କୁ 20,000 ଟଙ୍କା ଆପଣ ସାଲାରି ପାଇବେ। ତା ସହିତ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି, କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ କେଉଁମାନଙ୍କ ନାଁ ଅଛି, କେଉଁମାନଙ୍କ ନାଁ ନାହିଁ, ଇଣ୍ଟରଭ୍ୟୁ ପ୍ଲେସ୍ କ'ଣ ଅଛି, ସବୁ ବିଷୟରେ ଡିସ୍କସନ୍ କରିବା। ତ ଟୋଟାଲ TGT ସାଂସ୍କ୍ରିଟ ଆପଣଙ୍କ ପୋଷ୍ଟ ସଂଖ୍ୟା ଯଦି କହିବେ, 14ଟି ପୋଷ୍ଟ ପାଇଁ ଆପଣଙ୍କ ନୋଟିଫିକେସନ୍ ଆସିଥିଲେ, ସବୁଠୁ ହାଏଷ୍ଟ ପୋଷ୍ଟ ଥିଲା। ତ ଦେଖିବେ ସେଇ ବିଷୟରେ। ତ ଯଦି ନୂଆ ଅଛନ୍ତି, ସଂସ୍କୃତର ନିଯୁକ୍ତି ସମ୍ପର୍କରେ ଯେକୌଣସି ସୂଚନା ପାଇବା ପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ, ସାଂସ୍କ୍ରିଟ ମିଡ଼ିୟମ। ଏବଂ ଯଦି ଆପଣମାନେ OSS TET CST CTET ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତା'ର PDF ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ସାଂସ୍କ୍ରିଟ ମିଡ଼ିୟମରେ ଜଏନ୍ ହୋଇପାରିବେ, ପୁରା ଫ୍ରି ଅଫ୍ କଷ୍ଟରେ ଆପଣ ସବୁକିଛି ଆରାମସେ ପାଇପାରିବେ। ତ ବର୍ତ୍ତମାନ ସମୟରେ ଦେଖିବା କ'ଣ ରହିଥିଲା। ଡାଇରେକ୍ଟର ଅଫ୍ ଏଜୁକେସନ୍ ଅଫିସ ଗଞ୍ଜାମ ବରହମପୁର ଏ ନୋଟିସ୍ ଆସିଯାଇଛି OAV ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଲେଟର ନମ୍ବର ଏଇଟା ଦେଖିପାରୁଥିବେ, 14/11/2022 ଏଇଟା ପବ୍ଲିଶ ହେଇଥିଲା, କିନ୍ତୁ 15/11 ଏକ୍ଚୁଆଲି ସମସ୍ତେ ପାଇଥିଲେ। ତ କଲେକ୍ଟର ଆଣ୍ଡ ଦି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ତ ଏସବୁ ଛାଡ଼ନ୍ତୁ, ଆପଣମାନଙ୍କର ଯେଉଁ ଥିଲା ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ପ୍ରିନ୍ସିପାଲ PGT ଏବଂ TGT ପୋଷ୍ଟ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଞ୍ଜାମ ତରଫରୁ ଯେଉଁ ନୋଟିସ୍ ଆସିଥିଲା, ତାହାର ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଡେଟ୍କୁ ଏଇଟା ମେନ୍ସନ୍ କରାଯାଇଛି, 21/11 ଏବଂ 22/11/2023। 21/11 ଆପଣଙ୍କର ପ୍ରିନ୍ସିପାଲ, PGT ବାୟୋଲୋଜି, PGT କେମିଷ୍ଟ୍ରି, PGT ଫିଜିକ୍ସ, PGT ଇଂଲିଶ ଏବଂ ତା ସହିତ TGT ସାଂସ୍କ୍ରିଟ। ତ ସାଂସ୍କ୍ରିଟ ପିଲାଙ୍କର ଆପଣମାନଙ୍କର 21 ତାରିଖରେ ଇଣ୍ଟରଭ୍ୟୁ ହେବ। ତ ଏଇଠି ଜାଗା ମଧ୍ୟ ଏଇଠି ମେନ୍ସନ୍ କରାଯାଇଛି ଆପଣମାନଙ୍କର, ଆପଣମାନଙ୍କ ଜାଗା ହେଉଛି ଆପଣମାନେ ଏଇ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ଗଞ୍ଜାମ, ଯାହାକି ଗିରିରୋଡ଼ ଗାର୍ଲସ ସ୍କୁଲ ପାଖରେ, ସେଇଠି ଆସି ପହଞ୍ଚିବେ। ତ ଏଇଟାକୁ ଟିକେ ବିସ୍ତୃତ ରୂପ ଦେଖନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି 21/11, ଅର୍ଥାତ ଆଜି ଯଦି ଦେଖିବା 16 ତାରିଖ ହେଉଛି, ତ ଆପଣଙ୍କର 21 ତାରିଖରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ତ ବହୁତ ଜଣଙ୍କ ଏଠି ଡାଉଟ୍ ରହୁଛି ଯେ ଆକ୍ଚୁଆଲି କେତେବେଳେ ପହଞ୍ଚିବୁ, କ'ଣ ପହଞ୍ଚିବୁ। ତ ଦେଖନ୍ତୁ ଆପଣମାନେ ଆରାମସେ 21 ତାରିଖ ଅର୍ଥାତ ସୋମବାର ରହିଛି, ଆପଣମାନେ ଯେକୌଣସି ସ୍ଥାନରୁ, ଓଡ଼ିଶାର ଯେକୌଣସି ସ୍ଥାନରୁ ଆପଣ ବରହମପୁରରେ ଆସି ପହଞ୍ଚି ପାରିବେ। ବସ୍ ଏବଂ ଟ୍ରେନ୍ ଉଭୟ ଆଭେଲେବଲ୍ ରହିଛି। ଆପଣମାନଙ୍କ ପହଞ୍ଚିବା ଟାଇମ୍ ହେଉଛି 10ଟା ସୁଦ୍ଧା, ସକାଳ 10ଟା ସୁଦ୍ଧା ଆପଣମାନେ ଆସିକି ଏଇଠି ପହଞ୍ଚି ପାରିବେ, ଯେଉଁମାନଙ୍କ ଏକ୍ଜାମ୍ ଇଣ୍ଟରଭ୍ୟୁ ରହିଛି। ତ ଟୋଟାଲ କ୍ୟାଣ୍ଡିଡେଟ୍ଙ୍କ ଯଦି ଲିଷ୍ଟ ଦେଖିବା, ଟୋଟାଲ 42 ଜଣଙ୍କୁ ଏଠିକି ଡକାଯାଇଛି। ପୂର୍ବରୁ ଯଦିବି ଆପଣମାନଙ୍କ ଗୋଟେ ଫାଇନାଲ ମେରିଟ୍ ଲିଷ୍ଟ ଯେତେବେଳେ ବନିଥିଲେ, ସେହି ସମୟରେ ତା'ର ଲିଷ୍ଟ ସଂଖ୍ୟା ଥିଲା 178। ତ 178 ପିଲାଙ୍କ ମଧ୍ୟରୁ କେବଳ 42 ଜଣଙ୍କୁ ବର୍ତ୍ତମାନ ସମୟରେ ଡକାଯାଇଛି। ତ ୟା ଭିତରେ ମଧ୍ୟ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ନାଁ କଟିଯାଇପାରେ, କାହିଁକିନା 14ଟି ପୋଷ୍ଟ ପାଇଁ 42ଟି ପିଲା, ତ ନିଶ୍ଚିତ ରୂପରେ ଏଇଠି ମଧ୍ୟ ବହୁତ ଜଣଙ୍କ ନାଁ କଟିପାରେ। ବହୁତ ଜଣ ପିଲା ଅଲରେଡ଼ି ଚାକିରି ପାଇସାରିଛନ୍ତି, ସେମାନଙ୍କ ମଧ୍ୟ ନ ଆସିବାର ସମ୍ଭାବନା ରହିଛି। ତ ଯାହା କିଛି ମଧ୍ୟ ହେଉ, ତ ଆପଣମାନଙ୍କୁ ଆସିକି ପହଞ୍ଚିବା ସମୟ ହେଉଛି 10ଟା। ତ ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ପ୍ଲେସ୍ ରହିବ, ତାହା ହେଉଛି ଆପଣଙ୍କ DO ଅଫିସ୍, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ଭିବିଗିରି ଗାର୍ଲସ ହାଇସ୍କୁଲ ନିକଟରେ। ଆପଣ ଯଦି ବସ୍ ଷ୍ଟାଣ୍ଡ କିମ୍ବା ଷ୍ଟେସନରେ ଓହ୍ଲଉଛନ୍ତି, ତାହେଲେ ଆପଣଙ୍କୁ ମାତ୍ର ଅଳ୍ପ ପଇସା, 60ରୁ 70 ଟଙ୍କା ଦେଲେ ଆପଣ କେହି ମଧ୍ୟ ଆଣିକି ଭିବିଗିରି ଗାର୍ଲସ ହାଇସ୍କୁଲ ରୋଡ଼ ପାଖରେ ଆଣିକି ପହଞ୍ଚାଇ ଦେବ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପାଖରେ। ବହୁତ ସୁବିଧାରେ ମଧ୍ୟ ଆସିକି ପହଞ୍ଚି ପାରିବେ, କିଛି ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, କାହିଁକିନା ପୁରାପୁରି ଟାଉନ୍ ଉପରେ ଅଛି। ପ୍ରତ୍ୟେକ ମାସର ଦରମା ବିଷୟ ଯଦି ଏଠି ଡିସ୍କସନ୍ କରିବେ, 20,000 ଟଙ୍କା ଏଠି ମେନ୍ସନ୍ କରାଯାଇଛି, ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କା ମଧ୍ୟ ଦରମା ମଧ୍ୟ ପାଇପାରିବେ। ଇଏ ଥିଲା କିଛି ସର୍ଟକଟ୍ ଇନଫର୍ମେସନ୍। ତା ସହିତ ଦେଖନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ରହିଛି, ଏଠି କ୍ୟାଣ୍ଡିଡେଟ୍ଙ୍କ ମାନେ ଲଗଭଗ ଯେଉଁ 42 ଜଣ କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କ ନାଁ ଏଠି ପୁରାପୁରି ମେନ୍ସନ୍ କରାଯାଇଛି। ଆପଣମାନେ ଆସିବା ସମୟରେ ଆପଣଙ୍କ ଯେଉଁ ଲିଷ୍ଟ ରହିଛି, ଏହାର ଗୋଟେ କପି ନେଇକି ଆସିଥିବେ। ଯଦି ବି ଇଣ୍ଟରଭ୍ୟୁକୁ ଆସିବା ସମୟରେ ଆପଣ ଯେତେ ସବୁ ଡକୁମେଣ୍ଟ ରହିଛି, ଅର୍ଥାତ୍ 10 +2 +3, ତା ସହିତ BEd ଏବଂ OSS TET ଅଥବା CTET ଯଦି କ୍ୱାଲିଫାଇ ଅଛନ୍ତି, ତା'ର ମଧ୍ୟ ସାର୍ଟିଫିକେଟ୍ ସହିତ ଆପଣମାନେ ଏଇ ଯେଉଁ ସାର୍ଟିଫିକେଟ୍ ରହିଲା, ଯେଉଁ ଏଇ ଯେଉଁ ଆପଣଙ୍କ ଲିଷ୍ଟ ଯେଉଁ ନାଁ ଅଛି, ସେ ନାଁ ଲିଷ୍ଟକୁ ମଧ୍ୟ ନେଇକି ଆସିଥିବେ, ଯାହାକି ଆପଣଙ୍କୁ ବହୁତ ଲାଭଦାୟକ ରହିବ। ତ ଇଏ ରହିଛି ସେଇ 42 ଜଣ ପିଲାଙ୍କର ଯେଉଁ ନାଁ ଲିଷ୍ଟ, 1ରୁ ଏଠି 32 ରହିଛି କି, ଏବଂ ଆଉ ଗୋଟେ ସିଟ୍ରେ ଆପଣମାନଙ୍କ ଆଉ 10 ଜଣଙ୍କ ନାଁ ରହିଛି। ତ ଯେଉଁମାନଙ୍କ ମଧ୍ୟ ନାଁ ରହିଛି, ସେମାନେ ଠିକ୍ ଭାବରେ ପ୍ରିପାରେସନ୍ ନେଇକି ଆସନ୍ତୁ। ଯାହା କିଛି ମଧ୍ୟ ଆପଣଙ୍କ ସୁବିଧା ଅସୁବିଧା ଅଛି, ଏଠି ଆପଣମାନଙ୍କର ସବୁକିଛି ବ୍ୟବସ୍ଥା ମଧ୍ୟ ରହିଛି। ଠିକ୍ ଅଛି, ପୁଣି ଥରେ ମିଶିବା, ଇଣ୍ଟରଭ୍ୟୁ ସମସ୍ତେ ଭଲ ହେଉ, ସେତିକି ଆଶା। ଯେହେତୁ ଭାରତମ୍ ବଦୌ ସଂସ୍କୃତମ୍, ବନ୍ଦେ ମାତରମ୍, ଧନ୍ୟବାଦ।